ହାପି ରଜ ସାଙ୍ଗମାନେ। ରଜ ମାନେ ମିଠା ପାନ, ରଜ ପାନ ଖାଇବା ତ ନିହାତି ଜରୁରୀ। ତେଣୁ ଆପଣ ଖାଇବା ପାଇଁ ଗୋଟେ ବଢ଼ିଆ ଜାଗା ଅଛି ସିଙ୍ଗିଲାରେ। ସିଙ୍ଗିଲା ଥାନା ପାଖରେ ରଘୁନାଥ ବନାରସ ପାନ। 21 ପ୍ରକାରର ପାନ ମସଲା ସେଥିରେ ଦେଇ ରଜ ପାନ ବନା ହେଉଛି। ରେଟ୍ 10 ଟଙ୍କା, 20 ଟଙ୍କା, 30 ଅଛି, 50 ଟଙ୍କା ଅଛି, 70 ଟଙ୍କା ଅଛି, 100 ଟଙ୍କା ପର୍ଯ୍ୟନ୍ତ ଅଛି ରଜପାନ, ଯାହାକି ତାଙ୍କର ଓନର ହେଉଛନ୍ତି ସୁଦାମ ନନା। ଆପଣ ସେଠିକି ଯାଆନ୍ତୁ। ସେଠି ଥରେ ରଜପାନ ଖାଇ ଆସିଲା ପରେ ମୋତେ କମେଣ୍ଟରେ ଟେଷ୍ଟ କେମିତି ଅଛି ଜଣାନ୍ତୁ। ଧନ୍ୟବାଦ। ଦେଖନ୍ତୁ ପାନରେ କେମିତି କେତେ ପ୍ରକାର ମସଲା ଦିଆହେଉଛି, ସବୁ ନନା ବନାନ୍ତି। 21 ପ୍ରକାର ଉପରେ ପାନ ମସଲା ଦିଆଯାଏ କେବଳ ରଜରେ ତାଙ୍କର। ରଜପାନ ଛଡ଼ା ସେଠି କଡ଼ା ପାନ, ସାଧା ପାନ ମଧ୍ୟ କରାଯାଏ। ଯଦି ବିବାହ ବ୍ରତ ପାଇଁ କିଏ ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି କି ଦୋକାନ ଦେବା ପାଇଁ ଚାହୁଁଛନ୍ତି, ଆପଣ ଉପରେ ଦିଆଯାଇଥିବା ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ହାପି ରଜ।